Hello, hi, welcome to my back YouTube channel. ଆମେ ଯାଉଛୁ ଇସ୍କନ ଟେମ୍ପଲ। ମୋ ସାଙ୍ଗ ତ କହିଦେଲା ଆମେ ଆଜି କୁଆଡ଼େ ଯାଉଛୁ, ତ ଆମେ ଫାଇନାଲି ବହୁତ ଦିନ ପରେ ଯାଉଛୁ ଇସ୍କନ ଟେମ୍ପଲ ବୁଲିବା ପାଇଁ। ଆଉ ଆମେ ଯାଇକି ଅଟୋରେ ମଧ୍ୟ ବସିଯାଇଛୁ, ଦେଖା ହେଉ ଆମେ ଆଉ କିଛି ଟାଇମ୍ ପରେ ପହଞ୍ଚିଯିବୁ। ଆଉ ଇଭିନିଂ ଟାଇମ୍ ତ ଟିକେ କ୍ରାଉଡ଼୍ ବି ଥାଇପାରେ ରୋଡ଼ରେ, ବଟ୍ ଏତେ କ୍ରାଉଡ଼୍ ନାହିଁ, କିନ୍ତୁ ସ୍କୋୟାର ପାଖାପାଖି ନା ବହୁତ କ୍ରାଉଡ଼୍ ଥିବ ଆଇ ଥିଙ୍କ। ଦେଖାଯାଉ କ'ଣ ହେଉଛି, ପବନ ବି ହେଉଛି। ଆଉ ଆମେ ଯାଇକି ଫାଇନାଲି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲ ମନ୍ଦିର ବାହାରେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ, ମନ୍ଦିର ବାହାରେ ଠିଆ ହେଇଛୁ ବର୍ତ୍ତମାନ। ଫାର୍ଷ୍ଟ ଆମେ ଯାଇକି ଆମ ଚପଲଟା ସାଇଡ଼ରେ ରଖିଦେବୁ, ଦେନ୍ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆପଣମାନେ ତ ଜାଣିଥିବେ ସବୁ ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ମନ୍ଦିର ବାହାରେ ଯଦି ବି ସବୁ ମନ୍ଦିରରେ ନଥାଏ ତ କେଉଁଠି ପାଣି ଥାଏ, ତ ଇସ୍କନ ଟେମ୍ପଲରେ ବି ପାଣିର ବ୍ୟବସ୍ଥା ରହିଛି। ସେଇଠି ଆମେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଏଣ୍ଟ୍ରି ପାଇଁ ବାହାରିଛୁ। କେତେ ଗହଳି ଥିଲେ ଆଜି, ଆଉ ଭାଇବ୍ଟା ନା ବଢ଼ିଆ ଦେଉଛି। ଆଜି ସେଇ ବାଜା ବାଜୁଛି ତାଳେ ତାଙ୍କେ ଯେତେ ସବୁ ବାଦ୍ୟ ଜିନିଷ ଅଛି ତାଙ୍କୁ ବଜାଇବା ପାଇଁ ଇସ୍କନ ଟେମ୍ପଲ ମନ୍ଦିର ଭିତରେ ସେଇଟା ବହୁତ ବଢ଼ିଆ ସବୁ ଅଛି। ଚାଲିଛି ଆଉ କେତେ ସାରା ଗହଳି ଅଛି, ଦେଖନ୍ତୁ ବହୁତ ଗହଳି ଅଛି। ଫାଇନାଲି ଆମର ଦର୍ଶନ ସରିଯାଇଛି, ଆମେ ଏଇଠୁ ଯିବୁ। ଆଉ ସାଇଡ଼ରେ ବହୁତ ସାରା ଦୋକାନ ଅଛି, ଏଇ ଦୋକାନରୁ ଯାହା ବି ଆପଣମାନେ କିଣିପାରିବେ। ଏମିତି ବୁକ୍ସ ଅଛି, ଆଉ ଯେଉଁ ସେ ମାଳା ବି ଅଛି, ଏଇଠି ବହୁତ ପ୍ରକାର ମାଳା ବି ଅଛି, ବିକା ହେଉଛି। ବୁକ୍ସ ତ ଦେଖିପାରୁଥିବେ କେତେ ସାରା ଅଛି, କେତେ ବଢ଼ିଆ ବଢ଼ିଆ ଦେଖାହେଉଛି। ମାଳା ଗୁଡ଼ାକ ତ ବହୁତ ସୁନ୍ଦର ଦେଖାହେଉଛି, ଆଉ ସେ ଜଗନ୍ନାଥ ରିଙ୍ଗଟା ତ କେତେ ବଢ଼ିଆ ଦେଖାହେଉଛି। ଆଉ ସେ ହନୁମାନ ଅଛନ୍ତି, ଏଠି ବହୁତ ଭଗବାନଙ୍କର ସବୁ ମିଳିଯିବ। ଏହି ସାଇଡ଼୍ରେ ସବୁ ଭଗବାନଙ୍କ ଜିନିଷ ମିଳେ, ଯେମିତି ମାଳା ହେଉ, ବୁକ୍ସ ହେଉ, ଆଉ ତାଙ୍କର ପ୍ରତିମା ସବୁ ମିଳିଯାଏ ଏଇ ସାଇଡ଼୍ ଦୋକାନରେ। ଇଏ ହେଉଛି ତା ଉପରର ଭ୍ୟୁ, ତା ଉପରୁ ତଳକୁ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ସବୁଆଡ଼େ ଲାଇଟ୍ ହେଇଛି। ଆମର ଅଲରେଡ଼ି ମନ୍ଦିର ବି ବୁଲାବୁଲି ସରିଛି। ଆଉ ଏବେ ୟା ତଳେ ଭୋଗ ମିଳେ। ଆମେ ଦର୍ଶନ ପରେ ଆମମାନେ ମନ୍ଦିର ଯେଉଁଠୁ ଭୋଗ ମିଳେ ସେଇଠିକୁ ଯିବା ପାଇଁ ବାହାରିଛୁ। ଓକେ, ହଁ ଆମମାନେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ସବୁ ଭୋଗ ମିଳେ। ମୋ ସାଙ୍ଗ ଯାଇଛି ସେ କିଣିବା ପାଇଁ। ସେ ଫାର୍ଷ୍ଟ ସର୍ଚ୍ଚ ମାରୁଛି କ'ଣ କିଣିବ ବୋଲି, ଦେନ୍ ତାର ସିଲେକ୍ସନ୍ ଚାଲିଛି। ଏଇଠି ନା ଫାର୍ଷ୍ଟ ତୁମକୁ ଯାହା ବି ନେବାର ଅଛି ତୁମେ ଫାର୍ଷ୍ଟ ଯାଇକି ସେ ବିଲ୍ କରିବ, ଆଉ ସେ ବିଲ୍ଟା ନେଇକି ଦୋକାନୀ ବାଲାକୁ ଦେବ। ତାହେଲେ ସେ ବିଲ୍ରେ ଯାହା ବି ଥିବ, ତୁମେ ଯାହା ବି ନେବା ପାଇଁ ଚାହୁଁଛ ସେ ବିଲ୍ର ପ୍ରାଇସ୍ ସବୁ ପେମେଣ୍ଟ କରାଇଥିବ, ଆଉ ସେ ତୁମକୁ ଜିନିଷ ଦେଇଦେବ। ମିନ୍ସ ଭୋଗ। ତ ମୋ ସାଙ୍ଗ ବିଲ୍ କରିଛି ଆଉ ଯାଇକି ଦେଇଛି ମଧ୍ୟ ତାକୁ। ଦେନ୍ ଫାଇନାଲି ତାକୁ ଆଣିବାର ବାକି ରହିଲା, ମୁଁ ଯାଇକି ଭୋଗ ରିସିଭ୍ କରିଛି। ଆଉ ଏବେ ଆମର ଇସ୍କନ ଟେମ୍ପଲରେ ବର୍ତ୍ତମାନ ସବୁକିଛି ସରିଯାଇଛି, ବୁଲାବୁଲି ଦର୍ଶନ ସବୁ ସରିଯାଇଛି। ଦେନ୍ ଆମେ ରୁମ୍କୁ ଯିବୁ।
आउ साइड देखंतु केते सारा केते कौन सब नोटिफिकेशन नहीं तो जो जहाँ भी रही तार सब किछि लेखाई मंदिर श्री जैन लेखाई से देखी पारे मंदिर बाहर केते भिड़ होती आउ हाँ आमको भी एबे भोक लगिलानी तो आम जाइछु किछि खाइबा पाई तो मो सांग पूरा वेट करछि खाइबा पाई आ मु भी वेट करछि तो हम फाइनली क्या सारी ओके थैंक यू फॉर वाचिंग बाय।